କ'ଣ ସମସ୍ତଙ୍କୁ ଜ୍ୱର ହୁଏ? ବର୍ଷା ହେଲେ, ବର୍ଷାର ଜଳରେ ଗାଧିଲେ ଜ୍ୱର ହୁଏ? ଯଦି ଜ୍ୱର ହୁଏ ତାହେଲେ ଭଗବାନଙ୍କୁ ଜ୍ୱର ହେଉଥିବ। ସେ ଭଗବାନ ଜ୍ୱର ହୁଏ, ସେ ସତରେ କ'ଣ ଜ୍ୱର ହୁଏ? ଚାଲ ଏଇ ଭିଡ଼ିଓରେ ଆମେ ଦେଖିବା ଯେ ପ୍ରକୃତରେ ଭଗବାନ ଜ୍ୱର ହୁଏ ନା ତାହା ତାଙ୍କୁ କିଛି ଅନ୍ୟ କିଛି କେବଳ କୌଣସି ପ୍ରଥାକୁ ପାଳନ କରିବାକୁ ହୁଏ। ପ୍ରଥା ପାଳନ ତ ଏଠି ନୁହେଁ, ଇଏ ଗୋଟେ ପ୍ରକାର ଜ୍ୱର ବୋଲି ଆମେ ଯେଉଁ କହୁଛେ ସତ ଅଟେ। କାହିଁକି ନା ଶ୍ରୀକୃଷ୍ଣଙ୍କ ବ୍ରହ୍ମ ଯେଉଁ ଥିଲା ବା ଶ୍ରୀକୃଷ୍ଣ ପୋଡ଼ାଗଲା, ତାଙ୍କର କିଛି ଅଂଶ ରହିଗଲା, ସେଇଟା ବ୍ରହ୍ମ ହିସାବରେ ରହିଛି। ତାକୁ ଭଗବାନଙ୍କ ପାଖରେ କିଛି ଯେଉଁ ଅଂଶ ଅଛି ତାହା ପ୍ରକୃତିରେ ଜୀବନ୍ତ ବୋଲି କୁହାଯାଏ। ତ ପ୍ରଭୁ ଜଗନ୍ନାଥଙ୍କୁ ସତରେ ଜ୍ୱର ହୁଏ କି? ଅଣସର ଲୀଳାର ଅଦ୍ଭୁତ ରହସ୍ୟ ଏହା ଅଟେ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ହଠାତ୍ ଅସୁସ୍ଥ ହୋଇଯାଆନ୍ତି। ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ, ଭକ୍ତମାନେ ଆଉ ଦର୍ଶନ ପାଆନ୍ତି ନାହିଁ। ସତରେ କ'ଣ ପ୍ରଭୁଙ୍କୁ ଜ୍ୱର ହୁଏ, ନା ଏହା ପଛରେ ରହିଛି ଏକ ଅଦ୍ଭୁତ ଦୈବୀ ରହସ୍ୟ? ଆସନ୍ତୁ ଏହି ଅଲୌକିକ ଲୀଳାର କିଛି ବିଷୟରେ ଜାଣିବା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ର ପୁରୀରେ ପାଳିତ ହୁଏ ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଦିନ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନଙ୍କୁ ସ୍ନାନବେଦୀକୁ ଅଣାଯାଏ। ଲକ୍ଷ ଲକ୍ଷ ଭକ୍ତ ଏହି ଦିବ୍ୟ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି। ସୁନା କୂଅରୁ ଅଣାଯାଇଥିବା ପବିତ୍ର ଜଳକୁ 108ଟି କଳସରେ ଭରାଯାଏ। ବେଦମନ୍ତ୍ର, ଶଙ୍ଖଧ୍ୱନି ଓ ଘଣ୍ଟନାଦ ମଧ୍ୟରେ ଏହି ପବିତ୍ର ଜଳରେ ମହାପ୍ରଭୁଙ୍କ ଅଭିଷେକ କରାଯାଏ। ଏହି ଦୃଶ୍ୟ ଅତ୍ୟନ୍ତ ଦିବ୍ୟ ଓ ମନମୁଗ୍ଧକାରୀ। ଭକ୍ତମାନଙ୍କର ବିଶ୍ୱାସ ଯେ ଏହି ଦିନ ପ୍ରଭୁଙ୍କୁ ସ୍ନାନ ଦର୍ଶନ କଲେ ଅନେକ ଜନ୍ମର ପାପ ନାଶ ହୋଇଥାଏ। ତେବେ ମହାସ୍ନାନ ପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। କ'ଣ ଆଶ୍ଚର୍ଯ୍ୟଜନକ ଘଟଣା? ନା ଲୋକବିଶ୍ୱାସ ଅନୁଯାୟୀ ଥଣ୍ଡା ପବିତ୍ର ଜଳରେ ବାରମ୍ବାର ସ୍ନାନ କରିବା ପରେ ପ୍ରଭୁଙ୍କୁ ଜ୍ୱର ହୁଏ। ଏହି କାରଣରୁ ସେ ଅସୁସ୍ଥ ହୋଇ ବିଶ୍ରାମକୁ ଯାଆନ୍ତି। ଏହା କୌଣସି ସାଧାରଣ ରୋଗ ନୁହେଁ, ଏହା ମହାପ୍ରଭୁଙ୍କ ଦିବ୍ୟ ଲୀଳା, ଏକ ଅଲୌକିକ ଲୀଳା ଅଟେ, ଯେଉଁଥିରେ କି ସେ ସମସ୍ତଙ୍କୁ ବୁଝାଇବାକୁ ଚାହାନ୍ତି ଯେ କେବଳ ପଥରର ବିଗ୍ରହ ନୁହନ୍ତି, ସେ ଜୀବନ୍ତ, ସ୍ନେହମୟ ଓ ଭକ୍ତ ବତ୍ସଳ। ସେ ଭକ୍ତଙ୍କ ସବୁ ଦୁଃଖ ସୁଖର ସହଭାଗୀ ଅଟନ୍ତି। ତେବେ ଭଗବାନ କାହିଁକି ମାନବ ଲୀଳା କରନ୍ତି? ପ୍ରଶ୍ନ ଆସେ। ହିନ୍ଦୁ ଧର୍ମରେ ଭଗବାନ ନିଜ ଭକ୍ତଙ୍କ ପାଇଁ ବିଭିନ୍ନ ମାନବୀୟ ଲୀଳା କରନ୍ତି। ସେ ଜନ୍ମ ନିଅନ୍ତି, ଶୋଇଥାନ୍ତି, ଭୋଜନ କରନ୍ତି, ବିଶ୍ରାମ କରନ୍ତି ଏବଂ ଏହି ଲୀଳାରେ ଅସୁସ୍ଥ ମଧ୍ୟ ହୁଅନ୍ତି। ଏହା ପ୍ରଭୁଙ୍କ ଏକ ଆତ୍ମୀୟ ସମ୍ପର୍କକୁ ପ୍ରକାଶ କରିଥାଏ। ଯେପରିକି ମା ନିଜ ସନ୍ତାନର ରୋଗରେ ଚିନ୍ତା କରନ୍ତି, ସେପରି ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ଅସୁସ୍ଥତା ଶୁଣି ଭାବବିହ୍ୱଳ ହୋଇପଡ଼ନ୍ତି। ଏହି ସ୍ନେହ ଓ ଭକ୍ତି ହେଉଛି ଭଗବାନଙ୍କର ଏକ ଅଲୌକିକ ବିଶେଷତ୍ୱ। ତେବେ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କୁ ମନ୍ଦିରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଏ, ଯାହାକୁ ଅଣସର ଘର କୁହାଯାଏ। ସେଠାରେ ପ୍ରାୟ ସେ 15 ଦିନ ବିଶ୍ରାମ କରନ୍ତି। ଏହି ସମୟରେ ସାଧାରଣ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇପାରନ୍ତି ନାହିଁ। ଏହି ବିଗ୍ରହର ଏକ ଅନ୍ୟତମ ବିଷୟବସ୍ତୁ ହେଉଛି ଅଲାରନାଥ, ଯେଉଁଠିକି ବ୍ରହ୍ମଗିରି, ସେଠାରେ ସେ ଦର୍ଶନ ଦିଅନ୍ତି। ପ୍ରତିଦିନ ଦର୍ଶନ କରୁଥିବା ଭକ୍ତମାନେ ପ୍ରଭୁଙ୍କୁ ଏକ ଝଲକ ପାଇଁ ବ୍ୟାକୁଳ ହୋଇ ଅପେକ୍ଷା କରନ୍ତି। କିନ୍ତୁ ସମସ୍ତଙ୍କ ବିଶ୍ୱାସ ଯେ ମହାପ୍ରଭୁ ସୁସ୍ଥ ହୋଇ ପୁଣି ନୂଆ ଯୌବନରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଏଇ ଯେଉଁ ଜ୍ୱର କଥା ପୁଣି ଚିନ୍ତା କରିବା। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରକୁ ପ୍ରବେଶ କରନ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଥାଏ। ଦୈନନ୍ଦିନ ଦର୍ଶନ ବନ୍ଦ ରହେ, କିନ୍ତୁ ପ୍ରଭୁଙ୍କ ସେବା କେବେ ବନ୍ଦ ହୁଏ ନାହିଁ। ବରଂ ଏହି ସମୟରେ ତାଙ୍କର ସେବା ଅଧିକ ସ୍ନେହ, ଯତ୍ନ ଓ ନିୟମ ସହିତ କରାଯାଏ। ଅଣସର ଘରକୁ ପ୍ରଭୁ ବିଶ୍ରାମ କକ୍ଷକୁ ଯେଉଁ ଯାଆନ୍ତି, ସେଠାରେ ସେବାୟତମାନେ ବା ଦଇତାପତିମାନେ ସେବା କରନ୍ତି। ପ୍ରଭୁଙ୍କୁ ଜ୍ୱର କମାଇବା ପାଇଁ ବିଶ୍ରାମ ଦିଆଯାଏ।
ଘରେ ଯେମିତି ଅସୁସ୍ଥ ହେଲେ ତାଙ୍କର ଯତ୍ନ ନିଆଯାଏ, ସେହିପରି ପ୍ରଭୁଙ୍କର ସେବା କରାଯାଏ। ଏହା ଏକ ଜଗନ୍ନାଥ ସଂସ୍କୃତିର ଏକ ଅଦ୍ୱିତୀୟ ପରମ୍ପରା ଅଟେ। ସେ ବୈଦ୍ୟ ସେବା କେମିତି କରନ୍ତି ନା ଏହି ସମୟରେ ପ୍ରଭୁଙ୍କୁ ପାରମ୍ପରିକ ଆୟୁର୍ବେଦିକ ନୀତିରେ ଯେଉଁ ଦଇତାପତି ମାନେ ଓ ସେବାୟତ ମାନେ କିଛି ଔଷଧ ପଥ୍ୟ ନିବେଦନ କରିଥାନ୍ତି। ପରମ୍ପରା ଅନୁସାରେ ଦଶମୂଳ ପାଥ, ବିଭିନ୍ନ ଔଷଧୀୟ ଗଛର ନିର୍ଯାସ, ଫଳରସ ଓ ହାଲୁକା ପଥ୍ୟ ନିବେଦନ କରାଯାଏ। ଏହା ପ୍ରକୃତ ଚିକିତ୍ସା ନୁହେଁ, ବରଂ ପ୍ରଭୁଙ୍କ ମାନବୀୟ ଲୀଳାର ଏକ ପବିତ୍ର ପ୍ରତୀକ। ମହାପ୍ରସାଦ କାହିଁକି ବଦଳିଯାଏ, ଏ ଗୋଟେ ପ୍ରଶ୍ନ ଆସେ। ଅଣସର ସମୟରେ ସାଧାରଣ ଲୋକ ଯେଉଁ ଭୋଗ ପରିବର୍ତ୍ତେ ହାଲୁକା ପଥ୍ୟ ଗୁଡ଼ିକ ପାଆନ୍ତି ବା ଆଣନ୍ତି, ଯେଉଁ ଜ୍ୱର ହେଉଥିବା ବ୍ୟକ୍ତିଙ୍କୁ ଯେପରି ହାଲୁକା ପଥ୍ୟ ଦିଆଯାଏ, ସେପରି ପ୍ରଭୁଙ୍କୁ ମଧ୍ୟ ଦିଆଯାଏ। ଏହି ପରମ୍ପରାର ଭକ୍ତମାନଙ୍କୁ ଶିଖାଏ ଯେ ସେବାରେ ସ୍ନେହ, ଯତ୍ନ ଓ ଭଲ ପାଇବା ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ ଅବଦାନ ଅଟେ। ଏହି 15 ଦିନ ଭକ୍ତମାନେ ଦର୍ଶନ ପାଇଁ ବହୁତ ବ୍ୟାକୁଳ ହୁଅନ୍ତି। ତେବେ ଏହି ଯେଉଁ ପ୍ରଭୁଙ୍କ ଅନୁପସ୍ଥିତି ରହେ, ଗଭୀର ଭାବରେ ଭକ୍ତମାନେ ନିଜର ଗଭୀର ମନୋବୃତ୍ତି, ଆନ୍ତରିକ ପ୍ରାର୍ଥନା, ଏପରିକି ତାଙ୍କ ଭିତରେ ଥିବା କିଛି ଭକ୍ତିଭାବ ଏତେ ପ୍ରକାଶ ପାଇଥାଏ, ଯାହାକି ଲୋକଙ୍କ ବା ଭକ୍ତଙ୍କ ଆଖିରେ ଲୁହ ଆଣିଦେଇଥାଏ। ଏହି ଲୀଳାର ଶିକ୍ଷା କ'ଣ ପାଉଛେ ନା ଅଣସର ଲୀଳା ଆମକୁ ଶିଖାଏ ଯେ ପ୍ରେମରେ ସେବା ସବୁଠାରୁ ବଡ଼ ଧର୍ମ ଅଟେ। ଭଗବାନ ନିଜେ ଅସୁସ୍ଥତାର ଲୀଳା କରି ମଣିଷକୁ ସେବା, କରୁଣା, ଧୈର୍ଯ୍ୟ ଓ ଭକ୍ତିର ମହତ୍ତ୍ୱ ବୁଝାଇଥାନ୍ତି। ତେବେ 15 ଦିନ ପରେ ଯେତେବେଳେ ଶେଷ ହୁଏ, 15 ଦିନ ସମୟଟି ଭକ୍ତଙ୍କ ମନରେ ଉତ୍ସାହ ଓ ଆନନ୍ଦ ଭରିଦିଏ। ପ୍ରଭୁଙ୍କୁ ଆମେ ଦର୍ଶନ ପାଇବା, କେତେବେଳେ ଦର୍ଶନ ପାଇବା, କେଉଁ ସମୟରେ ଦର୍ଶନ ପାଇବା, ଆମେ ଦର୍ଶନ କଲେ ତାର କିନ୍ତୁ ଆମର ନିଜର ମନଟା ଏତେ ସୁନ୍ଦର ଆସୁଛି ଯେ ସ୍ୱର୍ଗୀୟ ଆନନ୍ଦ ଭରି ଦେଉଛି ଭକ୍ତଙ୍କ ମନରେ। ସେହି ଶୁଭ ମୁହୂର୍ତ୍ତକୁ ଭକ୍ତମାନେ ଅପେକ୍ଷା କରନ୍ତି। ତେବେ ନବଯୌବନ ଦର୍ଶନ କେମିତି ଆସେ ନା ଅଣସର ସମୟରେ ବିଶ୍ରାମ ଓ ସେବା ପରେ ମହାପ୍ରଭୁ ନୂତନ ଉପରେ ପ୍ରକାଶ ପାଆନ୍ତି। ଏହି ଦର୍ଶନକୁ ନବଯୌବନ ଦର୍ଶନ କୁହାଯାଏ। ଲୋକବିଶ୍ୱାସ ଅନୁଯାୟୀ ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପ୍ରଭୁ ପୁଣି ନବୀନ, ଉଜ୍ଜ୍ୱଳ, ତେଜମୟ ରୂପରେ ଭକ୍ତମାନଙ୍କ ସମ୍ମୁଖରେ ଆସନ୍ତି, ଭକ୍ତମାନଙ୍କୁ ଦେଖା ଦିଅନ୍ତି। ଏହାକୁ ଦୁର୍ଲଭ ବୋଲି ମନାଯାଏ। ଅଣସର ସମୟରେ ପ୍ରଭୁଙ୍କ ନେତ୍ର ଚିତ୍ରଣରେ ଏକ ବିଶେଷ ପରମ୍ପରା ରହିଛି, ଯାହାକୁ ନେତ୍ରୋତ୍ସବ କୁହାଯାଏ। ଏହାପରେ ଭକ୍ତମାନେ ପ୍ରଥମେ ଥର ପାଇଁ ପ୍ରଭୁଙ୍କ ନବଯୌବନ ଦର୍ଶନ କରନ୍ତି ବା ସୁଯୋଗ ପାଆନ୍ତି ଏବଂ ତାଙ୍କ ମନରେ ନୂଆ ଆଶା, ନୂଆ ଶକ୍ତି ଓ ନୂଆ ଆରମ୍ଭର ପ୍ରତୀକ ସୃଷ୍ଟି ହୋଇଥାଏ। ନବଯୌବନ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୁଏ ରଥଯାତ୍ରାର ପବିତ୍ର ପ୍ରସ୍ତୁତି। ରଥଯାତ୍ରା ଅତି ସୁନ୍ଦର ଜିନିଷଟି, ଯେଉଁଠି ପ୍ରଭୁ ସମସ୍ତ ଲୋକଙ୍କୁ ପୁରା ବଡ଼ ଦାଣ୍ଡରେ ଦର୍ଶନ ଦିଅନ୍ତି। 3ଟି ବିଶାଳ ରଥ ସଜାଯାଏ। ଲକ୍ଷ ଲକ୍ଷ ଭକ୍ତ ପୁରୀରେ ଏକତ୍ରିତ ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା ରତ୍ନସିଂହାସନରୁ ଓହ୍ଲାଇ ଆସି ରଥାରୂଢ଼ ହୁଅନ୍ତି, ରଥରେ ବସନ୍ତି। ଏହା କେବଳ ଉତ୍ସବ ନୁହେଁ, ଏହା ଭଗବାନଙ୍କର ଏକ ଏତେ ଅଲୌକିକ ଘଟଣା। ଲୋକଙ୍କ ପାଖକୁ ସେ ନିଜେ ଆସନ୍ତି। ଏହାର ଆଧ୍ୟାତ୍ମିକ ଅର୍ଥ ହେଉଛି ସେ ଅଣସର ଆମକୁ ଏକ ଗଭୀର ଶିକ୍ଷା ଦିଏ। ଜୀବନରେ କେବେ କେବେ ନୀରବତା, ବିଶ୍ରାମ ଓ ଧୈର୍ଯ୍ୟ ଆବଶ୍ୟକ। ଯେପରି ମହାପ୍ରଭୁ ବିଶ୍ରାମ ନିଅନ୍ତି, ପରେ ନବଯୌବନରେ ପ୍ରକାଶିତ ହୁଅନ୍ତି, ସେପରି ମଣିଷ ମଧ୍ୟ କଷ୍ଟ ଓ ପରୀକ୍ଷା ପରେ ନୂତନ ଶକ୍ତି ସହ ଆଗକୁ ବଢ଼ିପାରେ। ଏହି ଲୀଳା ଆମକୁ ବିଶ୍ୱାସ, ଧୈର୍ଯ୍ୟ ଓ ଭଗବାନଙ୍କ ପ୍ରତି ଅତୁଟ ଭକ୍ତିର ବାର୍ତ୍ତା ଦେଇଥାଏ। ଭଗବାନ ଅତ୍ୟନ୍ତ ସୁନ୍ଦର ପୁରୁଷ ଅଟନ୍ତି। ତାଙ୍କର କିଛି ଶାସ୍ତ୍ର, ପରମ୍ପରା ବିଦିତ କାର୍ଯ୍ୟପନ୍ଥା ରହିଛି ବା ନିୟମ ରହିଛି। ଯେପରି ପୁରୀ ଶ୍ରୀମନ୍ଦିରରେ ପ୍ରାଚୀନ ସେବା ପରମ୍ପରାରେ ସ୍ନାନ ପୂର୍ଣ୍ଣିମା ପରେ ଅଣସର ପାଳନ କରାଯାଏ। ଏହା ଶତାବ୍ଦୀ ଧରି ଚାଲି ଆସୁଛି। ଏହା ଗୋଟେ ପବିତ୍ର ନୀତି ଅଟେ। ଧାର୍ମିକ ଦୃଷ୍ଟିରୁ ମହାପ୍ରଭୁ ସର୍ବଶକ୍ତିମାନ, ତାଙ୍କ ମଣିଷଙ୍କ ପରି ପ୍ରକୃତ ରୋଗ ହୁଏ ବୋଲି କୁହାଯାଏ ଏବଂ ଏକ ବିଶ୍ୱାସ ସୃଷ୍ଟି ହୁଏ ଯେ ସେ ମାନବୀୟ ଲୀଳା କରନ୍ତି। ଏହାକୁ ଜ୍ୱର ଲୀଳା ମଧ୍ୟ କୁହାଯାଏ। ତେବେ ଏଥିରେ ଆମେ କ'ଣ ଶିଖୁ
ନା ସ୍ନେହ ଓ ସମର୍ପଣ ଭାବ, ଅସୁସ୍ଥ ବ୍ୟକ୍ତିଙ୍କୁ ସେବା କରିବା ଏକ ପବିତ୍ର କର୍ତ୍ତବ୍ୟ। ବିରହ ପରେ ମିଳନର ଆନନ୍ଦ ଆହୁରି ମଧୁର ହୁଏ। ଧୈର୍ଯ୍ୟ ଓ ବିଶ୍ୱାସ ଜୀବନର ପ୍ରତ୍ୟେକ କଷ୍ଟକୁ ସହଜ କରିଦିଏ। ତେବେ ସତରେ ମୁଁ ଶେଷରେ ପ୍ରଶ୍ନ ପୁଣି ନିଜକୁ ନିଜେ ପଚାରିବା ଆପଣଙ୍କୁ ବା ଗୋଟେ ସମୟକୁ ପ୍ରଶ୍ନ ପଚାରୁଛି, ସତରେ କ'ଣ ଜ୍ୱର ହୁଏ ଶେଷରେ? ତେବେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି ଯେ ବୈଜ୍ଞାନିକ ଦୃଷ୍ଟିରୁ କାଠର ବିଗ୍ରହକୁ ଜ୍ୱର ହୁଏ ନାହିଁ, କିନ୍ତୁ ଧାର୍ମିକ ପରମ୍ପରାରେ ଏହି ଯେଉଁ ବିଗ୍ରହ ରହେ ବା ଜୀବନ୍ତ ସ୍ଥିତି ଆମେ ଅନୁଭବ କରୁ, ତାହା ଏକ ଜ୍ୱରର ପ୍ରତୀକ ଅଟେ ବା ଅତୁଟ ବିଶ୍ୱାସ ଓ ପ୍ରେମର ଏକ ଭକ୍ତିଭାବ ଅଟେ। ସମସ୍ତେ ଆମେ ଭକ୍ତ, ଏକ ସ୍ନେହରେ ଆମେ କହିବାକୁ ଗଲେ ଆମେ ରାଧା ପଦବାଚ୍ୟ, ସେ କୃଷ୍ଣ ହେଲେ ଆମେ ସମସ୍ତେ ରାଧା। ଆଉ ରାଧାର ଅର୍ଥ ଅତି ସୁନ୍ଦର ଭକ୍ତ, ଗୋଟେ ଯିଏ ଭକ୍ତ, ଯିଏ ଭକ୍ତି ଏତେ କରୁଛନ୍ତି, ଯାହା ତାଙ୍କର ପାଖରେ ରହୁଛନ୍ତି, ତାଙ୍କ ନାଁରେ ମଧ୍ୟ ମନୁଷ୍ୟ କାଳେ ହୁଏତ ନିର୍ବାଣ ପ୍ରାପ୍ତ ହୋଇପାରିବ। ଏଣୁ ଏହି ଜଗନ୍ନାଥ ସଂସ୍କୃତି ଏତେ ବିରାଟ ସଂସ୍କୃତି, ଯେଉଁଠିକି ଆମେ ପ୍ରେମ, ଭକ୍ତି ଓ ସେବା ଓ ସମର୍ପଣର ଏକ ଅତ୍ୟନ୍ତ ସୁନ୍ଦର ବିଷୟ ଗୁଡ଼ିକ ଆମେ ଶିଖିପାରିବା। ତେଣୁ ଏହାକୁ ଆମେ ନିଜ ଜୀବନରେ ଆପଣେଇ ପାରିବା ଏବଂ ଜୀବନଟି ସୁଖମୟ କରିପାରିବା। ଧନ୍ୟବାଦ ବନ୍ଧୁଗଣ। ସେ ଗୋଟେ ଲୋକ